आमर धला मार्बल आई आमर मंदिर पर आसीगला टाइल आ मार्बल दुईटी पिकअप रे मार्बल आ टाइल आसी और अन्न चल सुना अंदादी मोर रोषे करवा दायित्व पड़ी टाइल आ मार्बल आनी लोक मान खाइबार व्यवस्था कांधादी पाड़ी पड़ी आज कांधादी के मोर गगन भाई मार्बल टाइल वहाँ चली शक्तिपीठर पादक पानी बाहर करने प्लम्बर काम चली रात 11टा बजला बस काम सुनने चारिपट कंक्रीट द्वारा साइज करा चली के भाई এটা খুলি দাও ভাই এটা খুলি দাও এটা বার কর এটা বসে লাগো প্লেন এটা বন্ধ করে দেন थोड़ा हां थोड़ा मैं मसला और अच्छे করে দেন राति 11:30 मध्य हलाना मिनिमम 12टा गोटे लगे कम सरला आमर मार्बल कटा आरंभ हो गला शक्तिपीठर भल भाव काम काली रात सरीगला दुर्गा मंदिर प्रथम मार्बल बसई दिगला तापर साइड सब चिपिंग कराई टाइल्स लगे प्रथम प्लास्टर हम तापर जाइकिना टाइल्स लगे तापर दिन नंदी स्थान को मरामती करने लिपू भाई आमर सुरेश दादी आ कान दादी बाहरी पड़ा देखो कि कम चलिए प्रथम नंदी मरामती स्थान को प्रथम उठे दि जाऊँ भल भाव मारो चलो प्राइस और घापुरा और घापुरा
ନିକଟି ଥିବାରୁ ଆମର ଡିଜି ବି ରଖା ହେଇଛି। କପଡ଼ାଟା ଦେଖନ୍ତି କିଏ ବୁଡ଼ିକି ଯେ କପଡ଼ାଟା ଆଙ୍ଗୁଠିରେ ପଶିଗଲା ତ। ତାପରେ ଆମର ହୁଣ୍ଡି ଉଠେଇବା କାମ ଆରମ୍ଭ କରାଗଲା। ପ୍ରଥମେ ହୁଣ୍ଡିକି କଟର ମିଶିନା କାଟିକିନା ଉଠେଇ ଦିଆଯାଉଛି। ତାପରେ ଆମର ଛୁଏ ବାହାରି ପଡ଼ିଲେ ବୁହିବା ପାଇଁ। ଆମର ତିନିଟା ରେଞ୍ଜ ଛୁଏ ଥିଲେ ଦେଖ ଏ କାନ୍ଥକୁ ମଧ୍ୟ ଚିପିଂ କରନା ତାକୁ ପ୍ଲାଷ୍ଟର କରାଯିବ। ପ୍ଲାଷ୍ଟର କରିସାରିଲା ପରେ ଯାଇକିନା ତାକୁ ମାର୍ବୁଲ ଆଉ ଟାଇଲ୍ସ ଲାଗିବ। ଏଥିପାଇଁ ଯେ କାନ୍ଥ ବହୁତ ବଙ୍କା ଥିବାରୁ ଏଥିପାଇଁ ହେଇଗଲା। ରାତି ହେଲା ପରେ ଆମର ଭିତରର ମାର୍ବୁଲ କାମ ଆରମ୍ଭ ହେଇଗଲାନା। ଅଧା ଖଣ୍ଡେ ପଡ଼ିସାରିଲାନା ମାର୍ବୁଲ। ମାର୍ବୁଲକୁ ଭଲ ଭାବରେ ସାଇଜରେ ପୁରା ପକାଉଛନ୍ତି ମିସ୍ତ୍ରୀ ଆମର। ଶକ୍ତିପୀଠ ଭିତରେ ଆମର ଲିଟୁ ଭାଇ ଚଳନ୍ତି ଠାକୁରଙ୍କର ସ୍ଥାନ ମେଢ଼ ତିଆରିରେ ଲାଗି ପଡ଼ିଛନ୍ତି। ଏଠି ଚଳନ୍ତି ଠାକୁର ଆମର ଶିବଙ୍କର ଚଳନ୍ତି ଠାକୁର ସ୍ଥାପନ କରାଯିବ, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ଏଇଟା କଲେ ନିଜେ ସେ ବାହାର ଥୋଇନା ଗଲେ ନା। ରାତି ପ୍ରତ୍ୟେକ ଦିନ ଆମର 11, 12, 1 ପର୍ଯ୍ୟନ୍ତ କାମ ଚାଲୁଛି। ଚଳନ୍ତି ଠାକୁରଙ୍କର ବସିବା ସ୍ଥାନକୁ ତିଆରି କରୁଛନ୍ତି। ଡିଜାଇନଟି ବହୁତ ଭଲ ହେଇଛି। ଡିଜାଇନଟି ଦେଖନ୍ତୁ କେତେ ଭଲ ହେଇଛି। ଆମର ଲିପୁ ଭାଇ ଡିଜାଇନଟି ବାଛିବି ଯୋଉଠିକି ଚଳନ୍ତି ଠାକୁର ବସିବେ। ଏଇଟା ଦଳାନି ଚୁଡ଼ା ହଁ ଦିଆ ହବ ନା ମଜା ଲାଗିବନି। এটা সাইজ করবে, ওটা পকেট না यहाँ पर चलो टेंशन लो এইটা পড়ি ধান পত্র লাগবে। এটা পড়ে আছে পড়ি ধান পত্র লাগবে, কিন্তু এতে পড়ে আছে আসলে ରାତି 12 ବାଜିଲାଣି ମଧ୍ୟ ଆମର ବାଲିଗୋଳା ଚାଲିଛି।
ଦେଖନ୍ତୁ ଆମର ଦାଦା ହରିକା ସବୁ ବାଲି ଭଳାରେ ଚାଲିବାରେ ସବୁ ବ୍ୟସ୍ତ ରହିଛି। ରାତି 12 12:30 ଲାଗିଲା ବାଜିଲା ତା ମଧ୍ୟ କାମ ଚାଲିଛି। ଗାଡ଼ି ମୋର ଟିକେ ନର୍ମାଲ ବାଲା ତ ଶୋଇଲା ସାର ଯିବା ଜଣା ଲେଟ୍ କରୁନି। এইটা তো লাস্ট করিও না হ্যাঁ বাস সারা যে ତାପରେ କଟିଂ କରିବେ ଆଉ ଦାଗ ମାନେ ପଳେଇବ ଆଉ। ହଁ ମୁଁ ତ ନାଇଁ ଏ ଜଣେ ଗୋଲ କମ ସେ କମ ଆସିବ। ସେ ଯୋଉ ହାତ ବାଲା ସେ ପଡ଼ୋଶୀ ସେ ତାକୁ ଟ୍ରିଟମେଣ୍ଟ କରିକି ଆଣିକି ଛାଡ଼ି ବେଶୀ ପିଲାଙ୍କର ଫଟୋ ଉଠାଉଛି ନାଇଁ ନାଇଁ ଅଛି ପିଲା ପୁଅ ବଇଛି ଯେ ମୁଁ ଏଇଟା ମନ୍ଦିରଟା ମନ୍ଦିରଠୁ ଏଇଟା ଯିବା ପାଇଁ ମୋତେ କେତେ ଟାଇମ୍ ଲାଗିବ? ତ ରାତିରେ ଆମର ଲିଟୁ ଭାଇ ଆମର ନନ୍ଦୀଙ୍କର ସ୍ଥାନକୁ ଭଲ ଭାବରେ ତିଆରି କରିଛନ୍ତି। ନନ୍ଦୀଙ୍କର ବସିବା ସ୍ଥାନକୁ କିଏ ମ କାମ ନାହିଁ ନା ଭିତର ଶକ୍ତିର ପୀଠ ମଧ୍ୟ ଟାଇଲ୍ କାମ ଆଉ ମାର୍ବଲ କାମ ଚାଲିଛି। ଭଲ ଭାବରେ ଭିତର ମନ୍ଦିର ଭିତରେ ଟାଇଲ୍ କାମ ଚାଲିଛି ଦେଖନ୍ତୁ। ଫଳ ପାଇଲା ପରେ ଆମର ଲିପୁ ଭାଇ ନନ୍ଦୀଙ୍କ ସ୍ଥାନ ମରାମତି ପାଇଁ ଯେଉଁ ହେଇଥିବା ଇଟା ଯୋଡ଼ି ହେଇଥିବା ସେଠି ଆମେ ଲିପୁ ଭାଇ ପାଣି ପକାଉଛୁ। ରାତିରେ ମଧ୍ୟ ଟାଇଲ୍ ଟିକେ କାମ ରହିଯାଇଥିଲା ମିସ୍ତ୍ରୀ ଆମର କାମ ଚଲାଉଛି। ମନ୍ଦିର ଭିତର ଟୋଟାଲ୍ କାମ ସରିଯାଉଛି ମାର୍ବଲ କାମ ବାହାରେ କାମ ଚାଲିଛି। ପାଣି କୁଆଡ଼େ ଯିବ? ୱାଇପର ହେଇ ଯୋଉ କିଏଟା ଯୋଉଟା ସଫା କରିବା ସଫା ପାଇଁ କରିବାକୁ ପାଣି ଯୋଉଟା ଦରକାର। ତାପରେ ଏଠାରୁ ଗାଈ ଯୋଡ଼ିଏ ତାପରେ ଏଠାରୁ ଗାଈ ଯୋଡ଼ିଏ